My dear students, welcome back to my channel. ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ରଚନା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ରଚନା ମରୁଡ଼ି। ଉପକ୍ରମ: ବନ୍ୟା, ବାତ୍ୟା ପରି ମରୁଡ଼ି ଏକ ପ୍ରାକୃତିକ ଦୁର୍ବିପାକ। ମୁଖ୍ୟତଃ ଦୀର୍ଘ ଦିନ ଅନାବୃଷ୍ଟି ହେଲେ ମରୁଡ଼ି ପଡ଼େ। ମରୁଡ଼ି ଯୋଗୁଁ ଦୁର୍ଭିକ୍ଷ ହୁଏ। ଲୋକମାନେ ଖାଇବାକୁ ନ ପାଇ ମରନ୍ତି। ମରୁଡ଼ିର କାରଣ: ଅନାବୃଷ୍ଟି ମରୁଡ଼ିର ପ୍ରଧାନ କାରଣ ଅଟେ। ଦୀର୍ଘଦିନ ବର୍ଷା ନ ହେଲେ ନଦୀ, ନାଳ, ପୁଷ୍କରିଣୀରୁ ଜଳ ଶୁଖିଯାଏ, ଫସଲ ନଷ୍ଟ ହୁଏ। ଆଜିକାଲି ଜଙ୍ଗଲ ନଷ୍ଟ ହେଉଛି। ଶିଳ୍ପ ପ୍ରତିଷ୍ଠାନରୁ ପ୍ରତିଷ୍ଠା ଏବଂ ଆଣବିକ ଶକ୍ତି ପରୀକ୍ଷା ହେତୁ ବାୟୁମଣ୍ଡଳରେ କୁପ୍ରଭାବ ପଡ଼ୁଛି। ମୌସୁମୀ ବାୟୁ ଠିକ୍ ସମୟରେ ପ୍ରଭାବିତ ହେଉନାହିଁ। ଠିକ୍ ସମୟରେ ବର୍ଷା ହେଉନାହିଁ। ବର୍ଷାର ପରିମାଣ କମିଯାଉଛି। ଏପରିକି କେତେକ ସ୍ଥାନରେ ଆଦୌ ବର୍ଷା ହେଉନାହିଁ। ଫଳତଃ ଜଳାଭାବ ଘଟି ଫସଲ ହାନି ହେଉଛି। ଲୋକେ ଖାଇବାକୁ ପାଉନାହାନ୍ତି, ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ମରୁଡ଼ିର ଦୃଶ୍ୟ: ବାତ୍ୟା ଭଳି ମରୁଡ଼ିର ଦୃଶ୍ୟ ଅତି ଭୟଙ୍କର, ହୃଦ ବିଦାରକ। ଜଳାଭାବରୁ ଚାରିଆଡ଼େ ଶୁଷ୍କ ରୁକ୍ଷତାରେ ପରିଣତ ହୋଇ ଭୀତ ସଞ୍ଚାର କରେ। ଗଛଗୁଡ଼ିକର ପତ୍ରହୀନ ହୋଇ ଛିଡ଼ା ହୋଇଥାନ୍ତି। କ୍ଷେତ୍ରରେ ଫସଲ ନଥାଏ। ନରନାରୀ, ଛୁଆପିଲା ଖାଇବାକୁ ନ ପାଇ କଙ୍କାଳସାର ଦେଖାଯାଆନ୍ତି। ଯୁବତୀମାନେ ମଳିନ ଓ ଶ୍ରୀହୀନ ଦେଖାଯାଇଥାନ୍ତି। ଲୋକମାନେ ଖାଇବାକୁ ନ ପାଇ ନିଜ ଭିଟାମାଟି ଛାଡ଼ି ପଳାଇଥାନ୍ତି। ମଣିଷ, ପଶୁପକ୍ଷୀ ସମସ୍ତଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥାଏ। ଓ ବେସରକାରୀ ସାହାଯ୍ୟ: ମରୁଡ଼ିଗ୍ରସ୍ତ ଲୋକମାନଙ୍କୁ ସରକାରୀ ଓ ବେସରକାରୀ ସାହାଯ୍ୟ ଦିଆଯାଏ। ଲୋକେ ରିଲିଫ ପାଆନ୍ତି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଏ। ବେସରକାରୀ ଅନୁଷ୍ଠାନମାନଙ୍କରୁ ମଧ୍ୟ ଖାଦ୍ୟ ସାମଗ୍ରୀ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥାଏ। ସରକାରୀ ମଧ୍ୟ କାମଧନ୍ଦା ଯୋଗାଇ ଦେଇଥାନ୍ତି। ମରୁଡ଼ିର ପ୍ରତିକାର: ମରୁଡ଼ି ପ୍ରତିକାର ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ଯୋଜନା କରାଯାଇ ଲୋକଙ୍କୁ ମରୁଡ଼ିରୁ ରକ୍ଷା କରାଯିବା ଉଚିତ। ବ୍ଲକ ଓ ପଞ୍ଚାୟତ ସ୍ତରରେ ସରକାର ବଡ଼ ବଡ଼ କୂପ ଖନନ କରି ଶସ୍ତାରେ ପାଣିପମ୍ପ ବସାଇବାର ସୁବିଧା ଦେବା ଦରକାର। ମରୁଡ଼ିର ପ୍ରକୃତ ଚିତ୍ର ଖବରକାଗଜ କିମ୍ବା ରେଡ଼ିଓ, ଦୂରଦର୍ଶନ ଦ୍ୱାରା ପ୍ରଦର୍ଶିତ ହେଲେ ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ବିଭିନ୍ନ ଜାଗାରୁ ସାହାଯ୍ୟ ମିଳିପାରିବ। ଜଙ୍ଗଲ ନଷ୍ଟ ମରୁଡ଼ିର କାରଣ। ଜଙ୍ଗଲ ନଷ୍ଟ ନ କରିବା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ନିମିତ୍ତ ସରକାର ପଦକ୍ଷେପ ନିଆଯିବା ଦରକାର। ଏତଦ୍ ବ୍ୟତୀତ କୃତ୍ରିମ ଉପାୟରେ ବର୍ଷା କରାଇବା ବୈଜ୍ଞାନିକମାନଙ୍କ ଚେଷ୍ଟା କଲେ ଏ ଅବସ୍ଥା ଦୂର ହୁଅନ୍ତା। ଉପସଂହାର: ଜଳାଭାବ ସମସ୍ୟା ଯେ କୌଣସି ପ୍ରକାରେ ସମାଧାନ କରାଗଲେ ମରୁଡ଼ିର ଭୟଙ୍କର ପ୍ରକୋପରୁ ରକ୍ଷା ମିଳିବ। ଏ ଦିଗରେ ସମସ୍ତଙ୍କର ଅବ୍ୟାହତ ରହିବା ଉଚିତ।